ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କର ଜନ୍ମ ମାଟି କୁସୁମ ବ୍ଲକ ଉପରପେଡ଼ା ଓ ଶାଶୁଘର ପାହାଡ଼ପୁର ଓ ନିଜସ୍ୱ ବାସସ୍ଥାନ ରାଇରଙ୍ଗପୁରରେ ଏହାର ପ୍ରଭାବ ବେଶ୍ ଦେଖିବାକୁ ମିଳିଛି। ରାଇରଙ୍ଗପୁର ସହରବାସୀଙ୍କ ମଧ୍ୟରେ ଉତ୍ସାହ ଓ ଆନନ୍ଦ ଦେଖିବାକୁ ମିଳିଥିବା ବେଳେ ସମସ୍ତ ସହରବାସୀଙ୍କ ମୁହଁ ମିଠା କରିବାକୁ ଚାଲିଛି ଲଡ଼ୁ ପ୍ରସ୍ତୁତି। ସ୍ଥାନରେ 5 କ୍ୱିଣ୍ଟାଲ ଲଡ଼ୁ ତିଆରି କରିବାକୁ ଲାଗିଛନ୍ତି 12 ଜଣ କାରିଗର। ବ୍ୟୁରୋ ରିପୋର୍ଟ, ସକାଳ ଖବର।